ଆଜି ମହାପ୍ରଭୁଙ୍କର ପବିତ୍ର ସୁନାବେଶ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ରଥ ଉପରୁ ଦର୍ଶନ ଦେବେ ଶ୍ରୀଜୀଉମାନେ। ପାଞ୍ଚଟାରୁ ଛଅଟା ତିରିଶ ମଧ୍ୟରେ ତିନି ଠାକୁରଙ୍କର ହେବ ସୁନାବେଶ। କୋଡ଼ିଏରୁ ପଚିଶ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ର ଆସିବା ଅନୁମାନ। ସୁନାବେଶ ଅବସରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା। ରଥଯାତ୍ରା ବାହୁଡ଼ା ଯାତ୍ରା ଭଳି ଏଆଇ ଡ୍ରୋନ୍ ମାଧ୍ୟମରେ କରାଯିବ ଭିଡ଼ ନିୟନ୍ତ୍ରଣ। ସମଙ୍ଗ ମାଟିତୋଟା ଜେବିପିସି ଗଦାଧର ହାଇସ୍କୁଲରେ ପାର୍କିଂ ଲାଗି ବ୍ୟବସ୍ଥା। ତେଜୁଛି ଅସନ୍ତୋଷ, ଧ୍ରୁବଙ୍କ ସ୍ୱାଦକୁ କେବେ ଭାଙ୍ଗିବ ପ୍ରଶାସନ? ତହସିଲଦାରଙ୍କ ସ୍ୱାଦ ପ୍ରୀତି କାହିଁକି? କାହିଁକି ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେଉନାହାନ୍ତି ତହସିଲଦାର? ନିଜ ପ୍ରଭାବ ଏବଂ କ୍ଷମତା ବଳରେ ଜଙ୍ଗଲ ଜମି ଜବରଦଖଲ କରିଥିଲେ ବି ଏଠି ଚୁପ୍ ବସିଥିଲା ଜିଲ୍ଲା ପ୍ରଶାସନ ଏବଂ ବନ ବିଭାଗ। ପ୍ରଶ୍ନ, ଏଯାଏ କାହିଁକି ଚୁପ୍ ନବୀନ? ଜଗତର ନାଥ ଜଗନ୍ନାଥଙ୍କ ପ୍ରେମରେ ରାମଚନ୍ଦ୍ର ମହାରଣା ଜଗା ଦର୍ଶନ ପରେ ବଦଳି ଗଲା ରାମଚନ୍ଦ୍ରଙ୍କ ମନ। ତାଙ୍କ ନିହାଣ ଏବଂ ବାରିଶି ଏବେ କେବଳ ଜଗନ୍ନାଥଙ୍କର ମୂର୍ତ୍ତି ଗଢ଼ିବାରେ ସମର୍ପିତ। ବିଭିନ୍ନ ଆକାରର ମୂର୍ତ୍ତି ନିର୍ମାଣ କରି ରାଜ୍ୟ ସମେତ ଦେଶ ବିଦେଶରେ ପାଇଲେଣି ପ୍ରସିଦ୍ଧି। ଆଷାଢ଼ ଯାଇ ଶ୍ରାବଣ ପଶିଲା, ହେଲେ ଆକାଶରୁ ମେଘ ଉଭାନ୍। ଚାଷ କାମ ପାଇଁ ନିଅଣ୍ଟ ହେଉଛି ବର୍ଷା, ଉପକୂଳରୁ ଉପାନ୍ତ। ସବୁଠି ଚାଷୀଙ୍କୁ ଘାରିଲାଣି ବର୍ଷା ଚିନ୍ତା। ରାଜ୍ୟରେ ଏବେ ଯାଏଁ 27% ନିଅଣ୍ଟିଆ ବର୍ଷା ରେକର୍ଡ। ଆସୁଛି ସିରିଜ୍ ଲଘୁଚାପ, 8 ଦିନ ଭିତରେ ବଙ୍ଗୋପସାଗରରେ 2ଟି ଲଘୁଚାପ ନେଇ ପୂର୍ବାନୁମାନ। ଆସନ୍ତା 5ରୁ 7 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।